ଏତେ ଦିନ ପରେ ଆମ ଚୁଲି କାହିଁକି ସଜଡ଼ା ହେଲା, ମୁଁ ଆପଣଙ୍କୁ ଆଗକୁ କହୁଛି। ବାଡ଼ିରୁ ଆଜି ଗୋଟେ ନଡ଼ିଆ ପଡ଼ିଥିଲା। ବାପା ସେଟାକୁ ହାଣି ମୋତେ ପିଇବା ପାଇଁ ଦେଇ ଦେଇଥିଲେ ପାଣି। ତାପରେ ବାପା ଚୁଲି ସଜାଡ଼ିବାରେ ଲାଗିଯାଇଥିଲେ। ବର୍ଷା ଦିନ ପାଇଁ ଆମ ଚୁଲିରେ ରୋଷେଇ ହେଇପାରୁନଥିଲା, କାହିଁକି ନା ବର୍ଷା ହୁଏ। ବାହାରେ ଆମର ଚୁଲିଟା ଅଛି, ସେଥିପାଇଁ ଚୁଲିରେ ଯେ ନାହିଁ ନଥିବା ଅବସ୍ଥା ହେଇପଡ଼ିଥିଲା। ବାପା ଚୁଲିଟାକୁ ସଜାଡ଼ି ସଜାଡ଼ି ନିପି ନାପି ଦେଲେ। ତାପରେ ଏପଟେ ମୋର କାମ ଥିଲା ଫ୍ରିଜ୍ ସଫା କରିବାର। ଫ୍ରିଜ୍ ଆମର ଗୋଟେ ପୁରୁଣା ଫ୍ରିଜ୍ଟା ଥିଲା, ସେଟା ବହୁତ ଦିନ ହେଲାଣି ପଡ଼ିଥିଲା, ସେଟାକୁ ସଫାସଫି ହେଇନଥିଲା। ମୁଁ କହିଲି, ଯାଏ ତାକୁ ସଫା କରିଦିଏ। ଦେଖିକି ଯେ ମୋ ମୁଣ୍ଡ ଖରାପ। ତାପରେ ସଫାସଫି କରି ଲଞ୍ଚ ପ୍ରିପାରେସନରେ ଲାଗି ପଡ଼ିଲି। ତାପରେ ଏମିତି ରେଷ୍ଟ ନେଇ ଉଠିବା ପରେ ତାପରେ ପୁଅର ହୋମୱାର୍କରେ ଲାଗି ପଡ଼ିଲି। ଆଜିକାଲିକା ପିଲା ପାଠରେ ଯେଉଁ ନଖରାମି, ଏତେ ମୁଣ୍ଡ ଖରାପ କରିଦେଉଛନ୍ତି ଯେ କହିବାର ନାହିଁ। ପୁଅକୁ ପାଠ ପଢ଼ି ସାରିଲା ପରେ ତାପରେ ଡିନରର ପ୍ରିପାରେସନରେ ଲାଗି ପଡ଼ିଥିଲି। ଦିନରେ ଆଜି ଯେଉଁ ନଡ଼ିଆଟା ଭଙ୍ଗା ହେଇଥିଲା, ସେଥିପାଇଁ ବାପା ଆଜି କ'ଣ କରିଥିଲେ ନା ସେଇ ନଡ଼ିଆରେ ଚୁଡ଼ା ଘଷା କରିଦେଇଥିଲେ। ଆମ ଚନ୍ଦନପୁରରେ ତ ଚୁଡ଼ା ଘଷା ଡାଲମା ଫେମସ୍। ତ ସେ ଆଜି ରାତି ଡିନରରେ ଚୁଡ଼ା ଘଷା ଡାଲମା ହେଇଥିଲା। ତ ଆମେ ଖାଇ ପିଇ ଦେଇକି ତାପରେ ଆମେ ରେଷ୍ଟ ନେବାକୁ ଯାଇଯାଇଥିଲୁ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। Please like, share and subscribe. ଯଦି ଫେସବୁକରେ ଦେଖୁଥାନ୍ତି, ଫଲୋ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।